ଓଡ଼ିଶା ପୋଲିସ ଏବଂ ୟୁନିସେଫ୍ର ମିଳିତ ସହଯୋଗରେ ଶିମିଳା ଥାନା ପରିସରରେ ଯୁବେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଦୁନିଆରେ ପିଲାମାନେ କିପରି ସୁରକ୍ଷିତ ରହିବେ, ସାଇବର ଅପରାଧରୁ କିପରି ବଞ୍ଚିବେ, ପୁଲିସ ସହିତ ସାଧାରଣ ଲୋକଙ୍କର ସୁସମ୍ପର୍କ ବଜାୟ ରଖିବା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏଥିରେ ସିମୁଳିଆ ଥାନାର ଆଇଆଇସି ଦେବରାଜ ଜେନା, ଏସ୍ଆଇ କ୍ଷୀରୋଦ ସାହୁ, ସିମୁଳିଆ ବ୍ଲକର ସିଡିପିଓ ଉପସ୍ଥିତ ରହି ପିଲାମାନଙ୍କୁ ସଚେତନତା କରାଇଥିଲେ। ଶେଷରେ ସିମୁଳିଆ ଥାନାର ଆଇଆଇସି ଥାନା ଭିତରେ କିଭଳି କାର୍ଯ୍ୟ ଚାଲେ, ଜଣେ ସାଧାରଣ ଲୋକ ଆସିଲେ କିଭଳି ଅଭିଯୋଗ ଗ୍ରହଣ କରାଯାଏ ଏବଂ ତାହାକୁ କିଭଳି କମ୍ପ୍ୟୁଟର ଏଣ୍ଟ୍ରି କରାଯାଏ, ସେ ସମ୍ପର୍କରେ ପିଲାମାନଙ୍କୁ ବୁଝାଇ କହିଥିଲେ। ଦେଖନ୍ତୁ, ଆଜି ସିମୁଳିଆ ପୋଲିସ ଷ୍ଟେସନ ସହିତ ସମଗ୍ର ଓଡ଼ିଶାରେ ପୋଲିସ ଷ୍ଟେସନରେ ଯୁବେଣ୍ଟିକା ପ୍ରୋଗ୍ରାମ ଓଡ଼ିଶା ପୋଲିସ ଆଉ ୟୁନିସେଫ ର ଜଏଣ୍ଟ କୋଲାବୋରେସନରେ ଅନୁଷ୍ଠିତ ହେଉଛି। ଏହା ସମ୍ପୂର୍ଣ୍ଣ ଆମର ସିଡବ୍ଲ୍ୟୁ ପ୍ରୋଗ୍ରାମ ଆଉ ଅଙ୍ଗନବାଡି ଆମେ ପ୍ରୋଗ୍ରାମ କରିବା ଉଦ୍ଦେଶ୍ୟ ହେଉଛି ସେମାନେ ପୋଲିସକୁ ଯେମିତି ନିଜର ଭାବିବେ, ପୋଲିସ ଆଉ ଫ୍ରେଣ୍ଡ ଯୋଉ ପୋଲିସ ଫ୍ରେଣ୍ଡଲି କାଇଣ୍ଡ ପୋଲିସ ଯୋଉ ରହୁଛି, ଆଜି ଛୋଟ ଛୁଆ ମାନେ ପୋଲିସକୁ ନିଜର ସାଙ୍ଗ ଭଳି ଭାବିବେ, ଯାହା ତାଙ୍କ ସୁବିଧା ଅସୁବିଧା ସବୁ ଜିନିଷ ପୋଲିସକୁ ଜଣେଇ ପାରିବେ। ଯୋଉ ଆଗରୁ ଯୋଉ ଦୂରତା ଥିଲା ପୋଲିସ ଆଉ ପବ୍ଲିକ ମଧ୍ୟରେ, ସେଟା ଦୂରତା କମିବା ପାଇଁ ଏଇଟା ପ୍ରୟାସ। କିନ୍ତୁ ଆଜି ପ୍ରୋଗ୍ରାମରେ ଆମର ସିମୁଳିଆ ସିଡିପିଓ ମ୍ୟାଡାମ ଦେବେ, ସିମୁଳିଆ ଥାନାର ସିଡିପିଓ ଆଉ ଅଙ୍ଗନବାଡି କର୍ମୀ ଆଉ ସ୍ଥାନୀୟ ଅଙ୍ଗନବାଡିର କର୍ମୀ ସହିତ ସ୍ଥାନୀୟ ଆଡମିସନ ଛୁଆ, କଲେଜ ସ୍କୁଲର ଛୁଆ ମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସୋସିଆଲ ମିଡିଆ ବ୍ୟବହାରକୁ କିପରି ସୁରକ୍ଷିତ ରଖିପାରିବେ, ସୋସିଆଲ ମିଡିଆ ଦ୍ୱାରା ନିଜର ସିକ୍ୟୁରିଟି କେମିତି ରଖିବେ ଆଉ ନିଜକୁ ସୁରକ୍ଷିତ ରଖିବେ, କିଛି ପ୍ରୋବ୍ଲେମ ଆସିଲା ପୋଲିସ ସହିତ କେମିତି ସହଯୋଗରେ ଆସିବେ, ଅସୁବିଧାକୁ ସଲ୍ଭ କରିପାରିବେ, ସେ ସମ୍ବନ୍ଧରେ ସମସ୍ତ ବିବରଣୀ ଦିଆଯାଏ। ଆପଣ ଯୋଉ କଥା କହୁଥିଲେ, ବହୁତ କିଛି ପୁଲିସକୁ ଡରନ୍ତି, ସେଥିପାଇଁ ଅଭିଯୋଗ କରତେ ଆସନ୍ତିନି। ଆଉ ଏଇ ଯୋଉ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ କେତେ ଉପଯୋଗୀ? ଦେଖନ୍ତୁ, ସେଥିପାଇଁ ଆମର ଯୋଉ ଥାନାରେ ସିଡବ୍ଲ୍ୟୁ ସିଭିଲ ଡ୍ରେସ ଅଛନ୍ତି, ସେମାନେ ଛୋଟ ଛୁଆଙ୍କ ସହିତ ସିଭିଲ ଡ୍ରେସରେ ମିଶିବେ। ତା ସହିତ ମହିଳା କର୍ମୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମିଶିବେ। ସେମାନେ ସ୍ୱତନ୍ତ୍ର କକ୍ଷ ମଧ୍ୟ କରାଯାଇ ସେମାନେ ଆସିକି ସ୍ୱତନ୍ତ୍ର କକ୍ଷରେ ଆସିକି ତାଙ୍କ ସହିତ କଥା ହେଇକରି ନିଜର ଯାହା ପ୍ରୋବ୍ଲେମ ଅଛି ନିଶ୍ଚିତ ଭାବରେ ଫ୍ରିଲି ସେୟାର କରିପାରିବେ। ସମ୍ପୂର୍ଣ୍ଣ ଭାବରେ ତାର ସମସ୍ୟାର ସମାଧାନ ହବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପ୍ରଥମ କଥା, ଆମର ଆଡୋଲେସେଣ୍ଟ ଯେଉଁ ସବୁ ପ୍ରୋବ୍ଲେମ୍ ଲାଇଫରେ ରହୁଛି ସବୁ ବିଭିନ୍ନ ପ୍ରକାର, ସେଥିପାଇଁ କେମିତି ଡିଜିଟାଲ ସେଫ୍ ସେ ବିଷୟରେ। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେମିତି ସେମାନେ ଭୟ କରୁଛନ୍ତି, ପୋଲିସକୁ ଭୟ କରୁଛନ୍ତି ଯେ ଆମେ କିଛି କହିଲେ ଆମର କିଛି ଅସୁବିଧା ହେଇଯିବ, ତେଣୁ ତାଙ୍କୁ ସେଇ ବିଷୟରେ ଆହ୍ୱାନ କରିବା ପାଇଁ ଏ ପ୍ରୋଗ୍ରାମଟା ହେଇଛି। କେତେ ଆବଶ୍ୟକ ଅଛି ଆଜିକା ଯୁବପିଢି ମାନଙ୍କୁ? ନିଶ୍ଚିତ ଭାବରେ ଏଟା ଆବଶ୍ୟକତା ଅଛି। ଆବଶ୍ୟକତା ନ ରହିଲେ ଏମାନେ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ସମାଧାନ କରିପାରିବେନି। ତେଣୁ ପ୍ରକୃତରେ କିଏ ସଚେତନତା ହବା ଦରକାର, ଗାର୍ଡିଆନ ନା ଏଇ ପିଲାମାନେ? ପିଲା, ଗାର୍ଡିଆନ ଉଭୟ ହେବା ଦରକାର। ଖାଲି କ'ଣ ପିଲା ହେଲେ ହବ? ମୁଁ ଯଦି ମୋ ପିଲାକୁ ଯଦି ମୁଁ ଆୱାର ନ କରିବି, ନ କହିବି, ପିଲାଟା ପୁଣି ଆୱାର? ତେଣୁ ଉଭୟ ହେବା ଦରକାର।